ମୁଁ ପ୍ରଥମେ କହି ରଖିବି ଯେ ଇତିହାସ ପରୀକ୍ଷା ଆଉ କିଛି ଦିନ ହିଁ କିଛି ସମୟ ପରେ ଆରମ୍ଭ ହୋଇଯିବ। ତୁମେ ମୁଁ ସବୁ ବିଷୟ ପାଇଁ ଭିଡ଼ିଓ ଅପଲୋଡ କରିପାରିବି ନାହିଁ। ତେଣୁ ତୁମେମାନେ ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇଯିବ। ସେଠାରେ ମୁଁ MCQ, ଲଙ୍ଗ୍ କ୍ୱେଶ୍ଚନ୍ସ ଆଣ୍ଡ ବିଷୟକୁ ସମରିଜ୍ କରିକି ଅପଲୋଡ କରିବି, ଯାହା ତୁମକୁ ସହଜ ହେବ। ନମସ୍କାର ସମସ୍ତଙ୍କୁ। ଆଜି ଚାଲନ୍ତୁ ଏକ ସମୟ ଯାତ୍ରାରେ ବାହାରିବା। ଆମେ ପହଞ୍ଚିବା ଦଶମରୁ ସପ୍ତଦଶ ଶତାବ୍ଦୀର ଭାରତରେ, କିନ୍ତୁ ଏକ ଅଲଗା ଢଙ୍ଗରେ। ଆମେ ଏହି ସମୟକୁ ଦେଖିବା ସେହି ବିଦେଶୀ ପର୍ଯ୍ୟଟକମାନଙ୍କ ଆଖିରେ, ଯେଉଁମାନେ ହଜାର ହଜାର ମାଇଲ ଦୂରରୁ ଆସି ଏଠି ପହଞ୍ଚିଥିଲେ ଆଉ ନିଜ ଅନୁଭୂତିକୁ ଲେଖି ରଖିଥିଲେ। ସେମାନଙ୍କ ଲେଖା ଆମକୁ ସେହି ଯୁଗ ବିଷୟରେ କ'ଣ ସବୁ କହୁଛି, ଆସନ୍ତୁ ଜାଣିବା। ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ନୁହେଁ କି? କାରଣ ଆମେ ତ ସେତେବେଳେ ନଥିଲୁ। ତେଣୁ ଅତୀତକୁ ବୁଝିବା ପାଇଁ ଆମକୁ ସେହି ଲୋକମାନଙ୍କ ଉପରେ ହିଁ ନିର୍ଭର କରିବାକୁ ପଡ଼ିବ, ଯେଉଁମାନେ ଏସବୁକୁ ନିଜ ଆଖିରେ ଦେଖିଛନ୍ତି। ଆଉ ସେମାନଙ୍କର ଲେଖା, ସେଇଟା ହିଁ ଆମ ପାଇଁ ଅତୀତକୁ ଦେଖିବାର ଗୋଟେ ଝରକା ପରି। ଦେଖନ୍ତୁ, ଏହି ପର୍ଯ୍ୟଟକମାନଙ୍କର ଲେଖା ଆମ ପାଇଁ ଖାଲି କାହାଣୀ ନୁହେଁ, ଏହା ହେଉଛି ଇତିହାସର ଜୀବନ୍ତ ପ୍ରମାଣ। ଏହା ଆମକୁ ସେତିବେଳର ସମାଜ, ସଂସ୍କୃତି ଆଉ ରାଜନୀତିର ଗୋଟେ ସ୍ପଷ୍ଟ ଚିତ୍ର ଦେଖାଏ। ହଁ, ଏକଥା ବି ଠିକ୍ ଯେ ସେମାନଙ୍କର ଦେଖିବାରେ ନିଜସ୍ୱ ଭାବନା ବା ପକ୍ଷପାତ ଥାଇପାରେ, କିନ୍ତୁ ତା ସତ୍ତ୍ୱେ ବି ଏହି ଲେଖାଗୁଡ଼ିକର ମୂଲ୍ୟ ବହୁତ ବେଶୀ। ତେବେ ଆଉ ଡେରି ନ କରି ଚାଲନ୍ତୁ ଆମର ଯାତ୍ରା ଆରମ୍ଭ କରିବା। ତେବେ ଆମ ଯାତ୍ରାର ପ୍ରଥମ ପର୍ଯ୍ୟଟକ ହେଉଛନ୍ତି ଆଲବେରୁନି। ଆଉ ସେ କେବଳ ଜଣେ ସାଧାରଣ ପର୍ଯ୍ୟଟକ ନଥିଲେ, ସେ ଥିଲେ ଜଣେ ବଡ଼ ପଣ୍ଡିତ, ଜଣେ ବିଦ୍ୱାନ, ଯିଏ ଭାରତ ଭଳି ଏକ ଜଟିଳ ସଭ୍ୟତାକୁ ବୁଝିବାର ଏକ ମିଶନ ନେଇ ଆସିଥିଲେ। ଆଲବେରୁନିଙ୍କ ଜନ୍ମ ହୋଇଥିଲା 973 ଖ୍ରୀଷ୍ଟାବ୍ଦରେ ଆଜିର ଉଜବେକିସ୍ତାନରେ। ସେ କିନ୍ତୁ କୌଣସି ସାଧାରଣ ଲୋକ ନଥିଲେ। ସେ ଏକା ସାଙ୍ଗରେ ଜଣେ ଗଣିତଜ୍ଞ, ଦାର୍ଶନିକ ଆଉ ଐତିହାସିକ ବି ଥିଲେ। କିନ୍ତୁ ତାଙ୍କ ଜୀବନରେ ଗୋଟେ ବଡ଼ ମୋଡ଼ ଆସିଲା ଯେତେବେଳେ ସୁଲତାନ ମହମ୍ମଦ ଗଜନବୀ ତାଙ୍କ ରାଜ୍ୟ ଉପରେ ଆକ୍ରମଣ କଲେ। ସେ ବନ୍ଦୀ ଭାବରେ ଭାରତ ଆସିଲେ ସତ, କିନ୍ତୁ ବହୁତ ଶୀଘ୍ର ଏହି ଦେଶର ଜ୍ଞାନ ଆଉ ସଂସ୍କୃତି ତାଙ୍କୁ ନିଜ ଆଡ଼କୁ ଟାଣିନେଲା। ଆଉ ଭାରତରେ ସେ ଯାହା ବି ଦେଖିଲେ, ଯାହା ବି ଶିଖିଲେ, ସେ ସବୁକୁ ସେ ଗୋଟେ ବହିରେ ଲେଖିଲେ, ଯାହାର ନାଁ ହେଉଛି କିତାବ ଉଲ୍ ହିନ୍ଦ। ଆଉ ମନେ ରଖିବାକୁ ହେବ, ଏଇଟା କୌଣସି ସାଧାରଣ ଟ୍ରାଭେଲ ଡାଏରୀ ନୁହେଁ। ଏହା ହେଉଛି ଭାରତ ଉପରେ ଲେଖାଯାଇଥିବା ଗୋଟେ ଏନସାଇକ୍ଲୋପିଡ଼ିଆ ବା ବିଶ୍ୱକୋଷ। ଏହାର 80ଟି ଅଧ୍ୟାୟରେ ସେ ଭାରତୀୟ ଧର୍ମ, ବିଜ୍ଞାନ, ସମାଜ, ପରମ୍ପରା ସବୁକିଛିକୁ ଏତେ ଗଭୀର ଭାବରେ ବୁଝାଇଛନ୍ତି ଯେ ଆଜି ବି ଐତିହାସିକମାନେ ତାକୁ ପଢ଼ି ଆଶ୍ଚର୍ଯ୍ୟ ହୁଅନ୍ତି। ଜାଣନ୍ତି, ଆଲବେରୁନିଙ୍କର ସବୁଠୁ ଖାସ୍ କଥା କ'ଣ ଥିଲା? ତାଙ୍କ କାମ କରିବାର ଶୈଳୀ। ସେ ଖାଲି ଲୋକଙ୍କଠୁ ଶୁଣି କିଛି ଲେଖିଦେଉନଥିଲେ, ସେ ନିଜେ ସଂସ୍କୃତ ଭାଷା ଶିଖିଲେ। ଭାବନ୍ତୁ ଥରେ, ସେତେବେଳେ ଏହା କେତେ କଷ୍ଟକର କାମ ଥିବ। କାହିଁକି ଶିଖିଲେ? କାରଣ ସେ ଚାହୁଁଥିଲେ ବେଦ, ପୁରାଣ, ଭଗବଦ୍ଗୀତା ଭଳି ମୂଳ ଗ୍ରନ୍ଥଗୁଡ଼ିକୁ ନିଜେ ପଢ଼ି ବୁଝିବେ। ଆଉ ଏହି ଗଭୀର ପଢ଼ାପଢ଼ି ପରେ ହିଁ ସେ ଭାରତୀୟ ଜାତିପ୍ରଥା, ଏହାର ଚାରିବର୍ଣ୍ଣ ଏବଂ ଅସ୍ପୃଶ୍ୟତା ଭଳି କଠୋର ନିୟମ ବିଷୟରେ ଲେଖିଥିଲେ। ଆଚ୍ଛା, ତେବେ ଆଲବେରୁନିଙ୍କ ପାଣ୍ଡିତ୍ୟପୂର୍ଣ୍ଣ ଦୁନିଆରୁ ବାହାରି ଏବେ ଚାଲନ୍ତୁ ଭେଟିବା ଆମର ଦ୍ୱିତୀୟ ପର୍ଯ୍ୟଟକଙ୍କୁ। ଏଥର କାହାଣୀ ଟିକେ ଅଲଗା। ଏଥର ଆମେ ସାମିଲ ହେବା ଇବନ ବତୁତାଙ୍କ ସାହସିକ ଆଉ ଆଶ୍ଚର୍ଯ୍ୟରେ ଭରା ଯାତ୍ରାରେ। ଯଦି ଆଲବେରୁନି ଥିଲେ ଜଣେ ପଣ୍ଡିତ, ତେବେ ଇବନ ବତୁତା ଥିଲେ ଜଣେ ଜନ୍ମରୁ ଯାତ୍ରୀ। କଳ୍ପନା କରିହେଉଛି, ମାତ୍ର 21 ବର୍ଷ ବୟସରେ ସେ ନିଜ ଦେଶ ମୋରକ୍କୋରୁ ଏକା ଏକା ବାହାରି ପଡ଼ିଥିଲେ। ତାଙ୍କର ଏହି ଯାତ୍ରା ତାଙ୍କୁ ଉତ୍ତର ଆଫ୍ରିକା, ମଧ୍ୟପୂର୍ବ ଦେଇ ଶେଷରେ 1333 ମସିହାରେ ଆଣି ପହଞ୍ଚାଇଥିଲା ଭାରତରେ। ଏଠାରେ ଦିଲ୍ଲୀର ସୁଲତାନ ମହମ୍ମଦ ବିନ୍ ତୁଗଲକ ତାଙ୍କ ଜ୍ଞାନରେ ଏତେ ପ୍ରଭାବିତ ହେଲେ ଯେ ତାଙ୍କୁ ସିଧା ଦିଲ୍ଲୀର କାଜୀ ମାନେ ମୁଖ୍ୟ ବିଚାରପତି ପଦରେ ବସାଇଦେଲେ। ତାଙ୍କର ସବୁ ଯାତ୍ରାର ଅନୁଭୂତିକୁ ସେ ଯେଉଁ ବହିରେ ଲେଖିଛନ୍ତି, ତାର ନାଁ ହେଉଛି ରିହାଲା। ଏଇଟା କୌଣସି ଶୁଖିଲା ରିପୋର୍ଟ ନୁହେଁ, ବରଂ ଏଥିରେ ଜୀବନ ଭରି ରହିଛି। ସେ ଯେତେବେଳେ ଭାରତରେ ନୂଆ ନୂଆ ଜିନିଷ ଦେଖୁଥିଲେ, ଲୋକଙ୍କ ଜୀବନଶୈଳୀ, ସାମାଜିକ ପ୍ରଥା, ସେସବୁକୁ ସେ ବହୁତ ଆଗ୍ରହ ଆଉ ଆଶ୍ଚର୍ଯ୍ୟ ହୋଇ ଲେଖିଛନ୍ତି। ଆଉ ଜାଣନ୍ତି, ଭାରତର କେଉଁ କେଉଁ ଜିନିଷ ତାଙ୍କୁ ସବୁଠୁ ଅଧିକ ଆଶ୍ଚର୍ଯ୍ୟ କରିଥିଲା? ଦିଲ୍ଲୀ ଭଳି ଏତେ ବଡ଼ ଜନଗହଳିପୂର୍ଣ୍ଣ ସହର ଦେଖି ସେ ଚକିତ ହୋଇଯାଇଥିଲେ। ସେ ଯେତେବେଳେ ପ୍ରଥମେ ନଡ଼ିଆ ଦେଖିଲେ, ତାଙ୍କୁ ଲାଗିଲା ସେଇଟା ସତେ ଯେମିତି ଗୋଟେ ମଣିଷର ମୁଣ୍ଡ। ପାନ ଖାଇବା ପ୍ରଥା ବି ତାଙ୍କ ପାଇଁ ପୁରା ନୂଆ ଥିଲା। ଆଉ ତାଙ୍କ ଲେଖା ପଢ଼ିଲେ ଲାଗେ ସେତେବେଳର ବଜାର ସତେ ଯେମିତି ଆମ ଆଖି ସାମ୍ନାରେ ଚାଲି ଆସିଛି, ଯାହାକି ଖାଲି କିଣା ବିକାର ଜାଗା ନଥିଲା, ବରଂ ଲୋକଙ୍କର ସାମାଜିକ ଜୀବନର କେନ୍ଦ୍ରବିନ୍ଦୁ ଥିଲା। କିନ୍ତୁ ତାଙ୍କର ଗୋଟେ ବର୍ଣ୍ଣନା ସତରେ ବହୁତ ମଜାଦାର, ଆଉ ସେଇଟା ହେଲା ଭାରତର ଡାକ ବ୍ୟବସ୍ଥା। ସେ ଲେଖିଛନ୍ତି ଯେ 2 ପ୍ରକାରର ଡାକ ସେବା ଥିଲା। ଗୋଟେ ଥିଲା ଘୋଡ଼ା ଦ୍ୱାରା, ଯାହାକୁ କୁହାଯାଉଥିଲା ଉଲୁକ, ଆଉ ଗୋଟେ ଥିଲା ଦୌଡ଼ାଲିଙ୍କ ଦ୍ୱାରା, ଯାହାର ନାଁ ଥିଲା ଦାୱା। ଆଉ ଏ ଦୁଇଟା ମିଶି ଏତେ ଦ୍ରୁତ ଥିଲା ଯେ ସିନ୍ଧୁରୁ ଦିଲ୍ଲୀକୁ ଖବର ପଠାଇବା ପାଇଁ ମାତ୍ର 5 ଦିନ ଲାଗୁଥିଲା।
ଭାବନ୍ତୁ ତ ସେଇ ସମୟ ପାଇଁ ଏହା କୌଣସି ଚମତ୍କାରଠାରୁ କମ୍ ନଥିଲା। ଠିକ୍ ଅଛି, ଏବେ ଆମେ ଯାତ୍ରାର ତୃତୀୟ ଆଉ ଶେଷ ପର୍ଯ୍ୟଟକ। ତାଙ୍କ ନାଁ ହେଉଛି ଫ୍ରାଙ୍କୋଇସ୍ ବର୍ନିୟର। ସେ ଭାରତକୁ ପୂରାପୂରି ଏକ ଅଲଗା ନଜରରେ ଦେଖିଥିଲେ। କେମିତି? ଜଣେ ୟୁରୋପୀୟ ଡାକ୍ତର ଆଉ ଦାର୍ଶନିକଙ୍କ ଆଖିରେ, ଯିଏ ସବୁବେଳେ ଭାରତକୁ ନିଜ ଦେଶ ସହ ତୁଳନା କରୁଥିଲେ। ବର୍ନିୟର ଭାରତ ଆସିଥିଲେ ସପ୍ତଦଶ ଶତାବ୍ଦୀରେ, ମାନେ ସେତେବେଳେ ମୋଗଲ ସାମ୍ରାଜ୍ୟର ସୁବର୍ଣ୍ଣ ଯୁଗ ଚାଲିଥିଲା। ସେ ଫ୍ରାନ୍ସରୁ ଆସିଥିବା ଜଣେ ଡାକ୍ତର ଥିଲେ ଆଉ ପ୍ରାୟ 12 ବର୍ଷ ଭାରତରେ ରହିଥିଲେ। ଏହି ସମୟରେ ସେ ମୋଗଲ ରାଜଦରବାରକୁ ବହୁତ ପାଖରୁ ଦେଖିବାର ସୁଯୋଗ ପାଇଥିଲେ। ଏମିତିକି ସେ ସମ୍ରାଟ ଶାହଜାହାନଙ୍କ ବଡ଼ ପୁଅ ଦାରାସିକୋଙ୍କର ବ୍ୟକ୍ତିଗତ ଡାକ୍ତର ବି ଥିଲେ। ବର୍ନିୟରଙ୍କ ଚିନ୍ତାଧାରାକୁ ବୁଝିବା ପାଇଁ ତାଙ୍କର ଏହି ଗୋଟିଏ କଥା ହିଁ ଯଥେଷ୍ଟ। ସେ ଲେଖିଥିଲେ, ରାଜା ହିଁ ସବୁ ଜମିର ମାଲିକ, ଆଉ ଏହା ହିଁ ଦେଶର ବିନାଶର କାରଣ। କାହିଁକି ସେ ଏମିତି ଭାବୁଥିଲେ? କାରଣ ସେତେବେଳେ ୟୁରୋପରେ ବ୍ୟକ୍ତିଗତ ସମ୍ପତ୍ତି ବା ପ୍ରାଇଭେଟ୍ ପ୍ରପର୍ଟିର ଧାରଣା ବଢ଼ୁଥିଲା। ତେଣୁ ଯେତେବେଳେ ସେ ଭାରତରେ ଦେଖିଲେ ଯେ ସବୁ ଜମିର ମାଲିକ ହେଉଛନ୍ତି ରାଜା, ତାଙ୍କୁ ଲାଗିଲା ଯେ ଏହି ବ୍ୟବସ୍ଥା ହିଁ ଦେଶର ଦାରିଦ୍ର୍ୟ ଆଉ ଅବନତି ପାଇଁ ଦାୟୀ। ସେ ଭାରତରେ ଯାହା ବି ଦେଖୁଥିଲେ ତାକୁ ସବୁବେଳେ ନିଜ ଦେଶ ଫ୍ରାନ୍ସ ସହ ତୁଳନା କରୁଥିଲେ, ଆଉ ପ୍ରାୟ ସବୁବେଳେ ଭାରତକୁ ଟିକେ ଛୋଟ କରି ଦେଖାଉଥିଲେ। ତାଙ୍କ ମତରେ ଭାରତର ସହରଗୁଡ଼ିକ ଅବ୍ୟବସ୍ଥିତ ଥିଲା, କୃଷକମାନେ ଶୋଷଣର ଶିକାର ହେଉଥିଲେ। ଏହାଛଡ଼ା ସେ ସତୀଦାହ ଭଳି ପ୍ରଥାର ବହୁତ ନିର୍ମମ ବର୍ଣ୍ଣନା ବି କରିଛନ୍ତି। ତାଙ୍କ ଲେଖାଗୁଡ଼ିକ ୟୁରୋପରେ ବହୁତ ପପୁଲାର ହେଲା, ଆଉ ଦୁର୍ଭାଗ୍ୟର କଥା ଯେ ଶହ ଶହ ବର୍ଷ ଧରି ଭାରତ ବିଷୟରେ ଗୋଟେ ନକାରାତ୍ମକ ଧାରଣା ତିଆରି କରିବାରେ ଏହା ବହୁତ ସାହାଯ୍ୟ କଲା। ତେବେ ଏ ଥିଲେ ଆମର 3 ଜଣ ପର୍ଯ୍ୟଟକ। ଆମେ ଦେଖିଲେ କେମିତି ପ୍ରତ୍ୟେକଙ୍କର ଭାରତକୁ ଦେଖିବାର ନିଜସ୍ୱ ଦୃଷ୍ଟିକୋଣ ଥିଲା। ଆସନ୍ତୁ ଏବେ ଏହି 3ଟି ଦୃଷ୍ଟିକୋଣକୁ ଏକାଠି କରି ଦେଖିବା ଆମେ କ'ଣ ଶିଖିଲେ। ତେବେ ମୋଟାମୋଟି କ'ଣ ଦେଖିବାକୁ ମିଳିଲା? 3 ଜଣ ପର୍ଯ୍ୟଟକ ଆଉ 3ଟି ପୂରାପୂରି ଅଲଗା ଦୃଷ୍ଟିକୋଣ। ଆଲବେରୁନି ଜଣେ ପଣ୍ଡିତ, ସେ ଭାରତକୁ ଜ୍ଞାନର ଆଖିରେ ଦେଖିଲେ। ଇବନ ବତୁତା ଜଣେ ସାହସିକ ଯାତ୍ରୀ, ସେ ଭାରତର ନୂଆ ନୂଆ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଲେ। ଆଉ ବର୍ନିୟର ଜଣେ ୟୁରୋପୀୟ ଡାକ୍ତର, ସେ ଭାରତକୁ ନିଜ ମାପକାଠିରେ ମାପିଲେ ଆଉ ସମାଲୋଚନା କଲେ। ଏଥିରୁ ଗୋଟେ ବହୁତ ବଡ଼ କଥା ଶିଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତିର ପୃଷ୍ଠଭୂମି ହିଁ ତାର ଦୁନିଆ ଦେଖିବାର ଚଷମା ହୋଇଥାଏ। ତେବେ ବିଶେଷ କରି CHSE ଦ୍ୱାଦଶ ଶ୍ରେଣୀର କଳା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଥିରୁ କ'ଣ ମୁଖ୍ୟ ଶିକ୍ଷା ମିଳୁଛି? ଦେଖନ୍ତୁ, ଏହି ଲେଖାଗୁଡ଼ିକ ଇତିହାସ ପାଇଁ ସୁନା ଖଣି ଭଳି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହାକୁ ବହୁତ ସାବଧାନତାର ସହ ପଢ଼ିବାକୁ ପଡ଼ିବ। ଆମକୁ ସବୁବେଳେ ପ୍ରଶ୍ନ କରିବାକୁ ହେବ, ଲେଖକ ଜଣକ କିଏ? ସେ କାହିଁକି ଏହା ଲେଖୁଛନ୍ତି? ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥାଇପାରେ? ଯେତେବେଳେ ଆମେ ଏଭଳି ସମାଲୋଚନାମୂଳକ ଭାବରେ ଚିନ୍ତା କରିବା, ସେତେବେଳେ ହିଁ ଆମେ ଇତିହାସକୁ ଠିକ୍ ଭାବରେ ବୁଝିପାରିବା। ଆଉ ଶେଷରେ ଯିବା ଆଗରୁ ଆସନ୍ତୁ ଗୋଟିଏ କଥା ଭାବିବା। ଆଜି ଆମେ ଆଲବେରୁନି, ଇବନ ବତୁତା ଆଉ ବର୍ନିୟରଙ୍କ ଲେଖା ପଢ଼ି ସେତେବେଳର ଭାରତକୁ ବୁଝିବାକୁ ଚେଷ୍ଟା କରୁଛେ। ଠିକ୍ ସେମିତି ଆଜିଠୁ ଶହ ଶହ ବର୍ଷ ପରେ ଯେତେବେଳେ ଐତିହାସିକମାନେ ଆମ ସମୟକୁ ଦେଖିବେ, ସେମାନେ କ'ଣ ଦେଖିବେ? ସେମାନେ ଆଜିର ପର୍ଯ୍ୟଟକଙ୍କ ଇନଷ୍ଟାଗ୍ରାମ ପୋଷ୍ଟ, ୟୁଟ୍ୟୁବ ଭ୍ଲଗ ଆଉ ନ୍ୟୁଜ୍ ରିପୋର୍ଟକୁ ପଢ଼ି ଆମ ସମାଜ ବିଷୟରେ କ'ଣ ଧାରଣା କରିବେ? ଏହି ପ୍ରଶ୍ନଟି ସହିତ ମୁଁ ଆଜିର ଏହି ଆଲୋଚନାକୁ ଏଠି ଶେଷ କରୁଛି। ଧନ୍ୟବାଦ।